ଦେଖିପାରୁଥିବେ ହେଲା ବିଜୟ ମହାପାତ୍ର ସାଇକେଲରେ ବହୁତ ଦିନ କ୍ଲାସମେଟ୍ ବହୁତ ଦିନ ପରେ ସାଇକେଲରେ ଆଜି ବହୁତ ଦିନ ପରେ ଟ୍ରାଭେଲିଂ କରୁଛୁ ସାଇକେଲରେ। ଆଉ ବୁଲାବୁଲି ଆଗରୁ ହେଉଥିଲା ଯେତେବେଳେ 10th ଟାଇମ୍ରେ, ଏଇନା ତ ବହୁତ ଦିନ ପରେ ଆଜି ମାନେ 10th ପରଠୁ ମୁଁ ସାଇକେଲ ଚଲେଇଥିଲି ଖାଲି ଫାର୍ଷ୍ଟ ଇୟର୍ ଟାଇମ୍ରେ, ଆଉ ନହେଲେ ଟୋଟାଲ୍ ନାହିଁ। ଆଉ ଆଜି ଆସିକି ପୁଣି ପୁରା ରାଜଧାନୀରେ ବୁଲୁଛୁ ଆଉ, ଓଡ଼ିଶାର ରାଜଧାନୀରେ ଭୁବନେଶ୍ୱରରେ ସାଇକେଲ ମଜା ଲାଗୁଛି କିନ୍ତୁ ସାଇକେଲ ବୁଲିବା ପାଇଁ। ବେଶୀ କହ ବିଜୟ। କ'ଣ କହିବି ଆଉ, ବହୁତ ଦିନ ପରେ ମୋର କ୍ଲାସମେଟ୍ ସାଙ୍ଗ ଅମିୟ ସାଗର ସହିତ ମିଟ୍ ହେଇଛି ଆଉ ଖୁସି ଲାଗୁଛି। କ'ଣ କରିବା ଆଉ, ଏଇ ତ ଜୀବନ ଆଉ, ସାଇକେଲ ହିଁ ଜୀବନ ଛୋଟରୁ ଆରମ୍ଭ ହୋଇଥିଲା। ଦେଖିବା କେତେ ଦୂର ଯାଉଛି ଟ୍ରାଭେଲିଂ ସାଇକେଲରେ। ଶୂନ ଗାଡ଼ିରୁ ଆମେ କେଉଁ ଗାଡ଼ିରେ ପହଞ୍ଚିବା ଦେଖାଯାଉ କେତେ ଦୂର ଯାଉଛି ଆଉ। ଦେଖାଯାଉ ନାଇଁ କି? ହଉ ଭକ୍ତ ମାମୁଁଙ୍କୁ ଦେଖାହେଲେ ପୁଣି ଆଉ ଥରେ ନିଶ୍ଚୟ ତାଙ୍କ ସହିତ ଗୋଟେ ବ୍ଲଗ୍ ଭିଡ଼ିଓ ହେଇଯିବ। ହଁ ଏବେ କଣ୍ଟିନ୍ୟୁ ଚାଲୁ ଆଉ।